ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ହାଟପଦାଠାରେ ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦିଆଯାଇ ତାଙ୍କର ସ୍ମୃତିଚାରଣ କରିଥିଲେ ବକ୍ତାମାନେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବ୍ଲକର ସମସ୍ତ ଗ୍ରାମଗୁଡ଼ିକରେ ବିଜୁ କର୍ମୀମାନଙ୍କ ଦ୍ୱାରା କରୋନା ସଚେତନ କରାଯିବା ସହିତ ପ୍ରତ୍ୟେକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯିବ ଏବଂ ଆଜି ଡଙ୍ଗରଭେଜାଠାରେ ଲୋକମାନଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଗଲା। କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟା ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସୋନେଶ ସୌରା, ଜିଲ୍ଲା ପରିଷଦ ସଭ୍ୟ ମମତା ଭତ୍ରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ଦିବ୍ୟଦାନ ସୁନା, ସିତୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତଥା ଆମର ଦଳୀୟ ନେତା, ଆମର ଯିଏ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ ସାର୍ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ଆଜି ସମସ୍ତ 10ଟା ଯାକ ବ୍ଲକ, 2ଟା ମ୍ୟୁନିସିପାଲିଟିରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଉ ଦୁଇ ସବୁ ସୁବିଧା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସେ 30ଟା ଜିଲ୍ଲା କରିଥିଲେ, ଯାହାକି ଏବଂ ସମସ୍ତଙ୍କୁ ସଚେତନ କରୁଛନ୍ତି। ସାଧାରଣ ଲୋକ ବଞ୍ଚିବାଟା ବହୁତ କଷ୍ଟ। ମିନି ଭାବରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଜିଲ୍ଲା ସଭାପତି ରମେଶ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ବ୍ଲକରେ ଅକ୍ଟୋବର 2 ଯାହା ଅଛି, ଆମର ବାପୁଜୀ ତଥା ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆଜିଠାରୁ ଆମର ବିଜୁ ଜନତା ଦଳର ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଆମେ ଅଞ୍ଚଳରେ ଯେଉଁ ଡଙ୍ଗର ଭେଜାରେ ଆମେ ମାସ୍କ ବାଣ୍ଟିଲୁ, ଯାହା ପାଖରେ ମାସ୍କ ନଥିଲା। ତଥା ଆମର ଏଇଟା ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ବିଜୁ କର୍ମୀମାନେ ପ୍ରତ୍ୟେକ ଗାଁରେ କୋଭିଡ଼ର ସଚେତନତା କରିବେ, ମାସ୍କ ବାଣ୍ଟିବେ। କାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଠୁ ଆଗରେ ମାସ୍କ ପହଞ୍ଚିବାର ଆବଶ୍ୟକତା ଅଛି ବୋଲି ଆମର ଦଳ ଅନୁଭବ କରିଛି। ସେଥିପାଇଁ ପ୍ରତ୍ୟେକ ଗାଁରେ ଆମର ବିଜୁ କର୍ମୀମାନଙ୍କ ଦ୍ୱାରା ମାସ୍କ ବଣ୍ଟାଯିବା ସହିତ ସଚେତନତା ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନନ୍ଦାହାଣ୍ଡି ବ୍ଲକରେ ସମସ୍ତ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ ଏବଂ ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ କରାଗଲା। ଆଉ ଆଜିର ଗୋଟେ ଦିନ ଏମିତି ଖୁସି ଦିନ ଯେ ଆଜିର ଦିନରେ ଆମର୍ 30ଟା ଜିଲ୍ଲା ହେଇଥିଲା, 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିବାରେ ଆମର୍ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ, ଯାହା ଗୋଟେ ଇତିହାସ ହେଇଥିଲା ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପିରିୟଡ଼ରେ। ତେଣୁ ସମସ୍ତ ନନ୍ଦାହାଣ୍ଡି ବ୍ଲକର ସମସ୍ତ ଆମର ବିଜୁ ଜନତା ଦଳ କର୍ମୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। 2 ତାରିଖରେ ଆମର ପୂଜ୍ୟ ପିତା ମହାତ୍ମା ଗାନ୍ଧୀ ଏବଂ ଭୂତପୂର୍ବ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବିଜୁ ଜନତା ଦଳ ତରଫରୁ ଡଙ୍ଗରଭେଜାଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଠାରେ ଆମର ନନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହାର କାର୍ଯ୍ୟକ୍ରମ ହେଲା ଆଜି ଯେ କୋଭିଡ଼-19 କରୋନା ମହାମାରୀ ପାଇଁ କିଛି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଥିଲା ଏବଂ ସଚେତନତା କାର୍ଯ୍ୟକ୍ରମ ଥିଲା। ସମସ୍ତେ କିଭଳି ଭାବରେ ମାସ୍କ ପିନ୍ଧିବେ ଏବଂ ହାତ ଧୋଇବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ, ଏଇଟା ଏହି କାର୍ଯ୍ୟକ୍ରମରେ ଆଜି ଆମେ ଏଠି ଯୋଗ ଦେଇଥିଲୁ।